ସାଇକେଲ ଧରିକି ବୁଲି ବୁଲିକି ଯିଏ ବାହାଘର ସୁଟିଂ କରୁଥିଲା ତ ଏଇ ଯୋଉ ଜର୍ଣ୍ଣିଟା ଥିଲା ଏତେ କଷ୍ଟଦାୟକ ଥିଲା କେଜଣ କେଉଁଠି ପଢିବାକୁ ଭଲ ଲାଗେ ଆଉ କେଜଣ ମିଛ କହୁଛ ସତ ପିଲାଟା ମିଛ କହୁଛ ବୋଲି ହାତ ଟିକେ ଦେଇଛି ମୋବାଇଲରେ କେଜଣ ଖେଳିବାକୁ ଭଲ ଲାଗେ ପବ୍ଜି ଫବ୍ଜି ଫ୍ରି ଫାୟାର ଘରେ ମନା କରନ୍ତି ଖେଳିବାକୁ ମନା କରନ୍ତିନି ଖେଳିବାକୁ ଗୁରୁଜୀ ଗୁରୁମାନଙ୍କୁ ମନା କରନ୍ତି ଖେଳିବାକୁ ମେନ୍ ମୋର କହିବାର ମୋଟଟା ଥିଲା ଯଦି ପାଠ ପଢିବାର ଇଚ୍ଛା ହଉନି ପଢନି ଯଦି ପାଠ ପଢିବାକୁ ଇଚ୍ଛା ହଉଛି ପଢ ଆଉ ତାପରେ ମୁଁ ଗୋଟେ କଥା କହିବାକୁ ଯାଉଛି ତାଳିଟା କମି ସେଇପାରେ ଗୁରୁଜୀ ଗୁରୁମାନେ କହିବାକି ଏଠି ଆସିକି ଶିଖଉଛି ପିଲାମାନଙ୍କୁ ପାଠ ନ ପଢିବା ପାଇଁ ମତେ କ୍ଲାସ ଫୋରରେ ନିଶ୍ଚିତ ରୂପେ ନେଇଛନ୍ତି ବହୁତ ବଢିଆ କଥାଟିଏ ଥିଲା ପିଲାମାନେ ଯେ ଜିରୋରୁ ହିରୋ ହବାର ଯୋଉ ଜୋସ୍ ଆଜି ଆମେ ପ୍ରତ୍ୟକ୍ଷ ଉଦାହରଣ ପାଇଲେ ପିଲେ ସବୁ କିଛି ପାଖରେ ନଥିଲେ ବି ଆମର ନିଜ ଦୃଢ଼ ସଂକଳ୍ପ ଆମକୁ ନିଶ୍ଚିତ ରୂପେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେବ ଏଭଳି ସୁନ୍ଦର କଥାଟିଏ ଆମର ଅତିଥି ମହୋଦୟ ତୁମମାନଙ୍କ ପାଖରେ ରଖିଥିଲେ ଆଶା କରୁଛି ଏଇ ଶିଶୁ ମନ୍ଦିରର ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ପାଇବା ତାଙ୍କର ସାନ୍ନିଧ୍ୟ ପାଇଲେ ନିଶ୍ଚିତ ରୂପେ ଆମ ପିଲାମାନଙ୍କ ମଧ୍ୟରେ ଆଗକୁ ବଢିବାର ପ୍ରେରଣା ଆସିବ ଧନ୍ୟବାଦ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।